ଆଚ୍ଛା ଆପଣ ଇଟା କେବେଠୁ ବନଉଛନ୍? ହେଇଗଲା 4 ମାସ ହେଇଗଲା ଆମର। ମାସ? ହଁ କାଳୀ ପୂଜା ଆଗରୁ କାମ କରୁଛି ଆଉ। ତଥାପି କେତେ ବର୍ଷ ଆଗରୁ ଏଇ କାମ କରୁଛ? ହେଇଗଲା 10 ବର୍ଷ ଖଣ୍ଡେ ହେଇଗଲା। ଆଚ୍ଛା ଡେଲି କେତେ ଇଟା ବନାଅ? ଡେଲି 1500 1600 1200 ସେମିତି ଆଉ। 1200ର କେତେ ମଜୁରୀ ଆସେ? 1200 କୁ ମଜୁରୀ ଆସେ 1700 ଟଙ୍କା। 1400 1700 1700 3 ଜଣ ଭାଗ କରିବେ ନାଇଁ କି? ଆଜ୍ଞା। ଏଇଟା କେତେ 6 ମାସ କାମ ହୁଏ? 6 ମାସ। ଆଚ୍ଛା ଆଉ 6 ମାସ କି କାମ କର? ଆଉ 6 ମାସ କାମ করে ଘରେ ମୂଲିଆ ଖଟେ ଆଉ। ଆଚ୍ଛା ମୂଲିଆ କାମ 6 ମାସ କାମ ମିଳିଯାଏ? ମିଳିଯାଏ ବଜାରରେ କାମ করে ଆଉ। ଆଚ୍ଛା ତ ଆଉ 6 ମାସ ସରକାର ପାଇଁ କିସ ଦାବି ରଖିବା ପାଇଁ ଚାହିଁବ ଯେ 6 ମାସ ଆମକୁ କି କାମ ଦରକାର? କାମ ଆମର ସେମିତି ଆମର ତ ସବୁ ଟିକେ ସୁବିଧା ହେଇନି, ଟିକେ ଆମର ତ ଅସ୍ତି ଆସେ ପଟେ ଟିକେ ସେଇ ପାଣି ଫାଣି ଟିକେ ସର୍ଟ ହେଇଯାଇଛି ଆଉ। ଆଚ୍ଛା କେନାଲରେ ପାଣି ଆସୁନି? କେନାଲରେ ଭଲ ଟିକେ ପାଣି ଆସେନି ଆଉ। ଆଚ୍ଛା ଆଉ ଶିଳ୍ପ ବାବଦରେ କିଛି କହିବେ? ସରକାର ଯଦି ଶିଳ୍ପ ଗୋଟେ କରିଥାନ୍ତେ, ମାନେ ସେଠି କାମ ଫାମ ମିଳିଥାନ୍ତା, ତାହେଲେ କେମିତି ହେଇଥାନ୍ତା? ହଁ ସେମିତି ଯଦି କାମ ଦେଲେ ଆହୁରି ସାହାଯ୍ୟ ମିଳିଥାନ୍ତି ଆମକୁ ବି। ସବୁବେଳେ ସେତେବେଳେ ବଜାର କେନେ ଯିବା, ସେ ପାଖ ପାଖ ଗାଁରେ କାମ ହେଇଥାନ୍ତି ଆଉ। ଆଚ୍ଛା 6 ମାସ କାମ ହେଲା ପରେ ଆଉ 6 ମାସ କହିଲେ ଗଲେ ବେକାର କହିଲେ ଚଳେ? ହଁ ବେକାର ପୁରା ଆଉ। ଘୁରି ବୁଲେ ଏଠି କେ ଦିନ କାମ ମିଳିବ କେ ଦିନ କାମ ମିଳେନି ଆଉ। ସବୁ ତ ଏଠି ବାରିପଦାରେ ଜାଣିଛ ପୋଡ଼ା ଭିତରେ ବେଶୀ କାମ କେନ ହବ। ଠିକ୍ ଅଛି ଧନ୍ୟବାଦ। ଆଜ୍ଞା।